ଦୁଇଟି ଡିମ୍ବ ପ୍ରସବ କଲେ। ଦୁଇଟି ଡିମ୍ବ ପ୍ରସବ କଲେ, ଦୀର୍ଘ ଦିନ ରହିଲା ସେ ଡିମ୍ବ ଦୁଇଟି। ସେ ଡିମ୍ବରୁ କିଛି ଗୋଟେ ସନ୍ତାନ ସନ୍ତତି କିଛି ଜନ୍ମ ହେଲାନି। ତେଣୁ ରାଗରେ ବିନତା ଗୋଟିଏ ରାଗରେ ପ୍ରଥମ ଡିମ୍ବକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ତା ଭିତରେ ଅଧା ଗଡ଼ା ଗୋଟିଏ କୁମର ଜନ୍ମ ଅଛି, ତେଣୁ ଆକୁ ନେଇକି ସେ କ'ଣ କରିବ? ଫିଙ୍ଗିଦେଲେ। ଏଇ ସମୟରେ ସୂର୍ଯ୍ୟଦେବ ଆସି ପହଞ୍ଚିଗଲେ। ସୂର୍ଯ୍ୟମା, ତମେ ଏ ପୁତ୍ରକୁ ସନ୍ତାନ ଜନ୍ମ କରି ଫିଙ୍ଗିଦେଲ, ଅଧା ଗଡ଼ା ହେଇଛି, ସେ ବା କ'ଣ କରିପାରିବ? ହାତ ଗୋଡ଼ ନାହିଁ। ତେଣୁ ମୁଁ ଆଜି ନେଇଯାଉଛି, ମୋ ରଥରେ ମୁଁ ତାକୁ ରଖିବି। ମୁଁ ତ ସୂର୍ଯ୍ୟ ଉଦୟମାନ, ମୋ ରଥର ସାରଥି ହେବ ଅରୁଣ। ତେଣୁ ସୂର୍ଯ୍ୟଦେବ ସେ କୁମାରକୁ ନେଇକି ତାଙ୍କର ରଥରେ ସାରଥି ରୂପରେ ନିଯୁକ୍ତି କଲେ ଅରୁଣକୁ। ଅରୁଣ ରହିଛି ସୂର୍ଯ୍ୟଙ୍କର ରଥର ସାରଥି। ତାପରେ ଆଉ ଗୋଟେ ଡିମ୍ବ ଅଛି। ତେଣୁ କଶ୍ୟପ ଋଷି ବିନତା ଉପରେ ଟିକେ ରାଗିଗଲେ। କହିଲେ, ତମେ ମାତା ନା କ'ଣ? ଅଣ୍ଡା ଦୁଇଟି ତାର ଯେଉଁଦିନ ତାର ଫାଟିକି ସନ୍ତାନ ସୃଷ୍ଟି ହେଇଥାନ୍ତା, ତମେ ତାକୁ ଭାଙ୍ଗିଦେଲ, କ'ଣ ବା ପାଇଲ? ତେଣୁ ଆଉ ଗୋଟେ ଯେତେବେଳେ ଡିମ୍ବ ଥିଲା, ଆଉ ତାକୁ ଭାଙ୍ଗିଲେ ନାହିଁ। ସେ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିଲା। 100 ବର୍ଷ ବିତିଗଲା, ଡିମ୍ବଟି ରହିଲା। ସେଇ 100 ବର୍ଷ ପରେ ଆପେ ଆପେ ସେ ଡିମ୍ବଟା ଫାଟିଲା, ଗୋଟେ ପକ୍ଷୀ ଶାବକ ରୂପରେ ଜନ୍ମ ଲାଭ କଲା। ତେଣୁ ଫଳମୂଳ ଆହାର ଦେବା ପାଇଁ ମା ପାଖରେ ଅଳି କଲା ଖାଦ୍ୟ। ତେଣୁ ବିନତା କହୁଛି, ମୋ ପାଖରେ କିଛି ନାହିଁ, ତୁ ଯା ଉଡ଼ି ବୁଲି ଆକାଶ ମାର୍ଗରେ ଉଡ଼ିବୁ, ଯେଉଁଠି ଯାହା ପାଇବୁ ତୋର ଖାଇକି ହୃଦା ନିବାରଣ କରିବୁ। ଫଳ ମୂଳ ଯାହା ପାଇବୁ ତୁ ତୋର ହୃଦା ନିବାରଣ କରିବୁ। ତେଣୁ ଗରୁଡ଼ ଆକାଶ ମାର୍ଗ ଉଡ଼ିକି ଯାହା ଫଳମୂଳ ଖାଇକି ତାର ଉଦର ଉପରେ, ଆଉ ତାର ଉଦର ପୁରୁନି, କେତେ ଫଳମୂଳ ସବୁ ଶେଷ ହେଇଗଲାଣି। ତେଣୁ ମା ପାଖରେ ପହଞ୍ଚିଗଲେ ଆଜି ଗରୁଡ଼। କହିଲା, ମା, ମୋତେ କିଛି ଆଧାର ଦେ, ମୁଁ ଖାଇବି, ମୋତେ ଦେ। ପୁଅ ମାଗୁଛି ମାଆକୁ। କହିଲା, ପୁଅରେ, ମୋ ପାଖରେ ବା କ'ଣ ଅଛି? ଆଉ କିଛି ନାହିଁ। ଯେ ସମୁଦ୍ର କୂଳରେ ନାଗମାନେ ଅଛନ୍ତି, ନାଗମାନେ, ତୁ ଯା ସେ ନାଗଙ୍କୁ ଭକ୍ଷଣ କରିବୁ। ବାସୁକି, କୋର୍କଟ, ଅନନ୍ତ, ଯେତେ ନାଗ ଅଛନ୍ତି ବେଡ଼, ସେଇ ନାଗକୁ ଯା। ବୈମାତୃକତ ମାତୃହିଂସା ଅଛି। କଦ୍ରୁ ତ ବହୁତ ଯନ୍ତ୍ରଣା ଦେଇଥିଲା ବିନତା ବିନତାକୁ। ତେଣୁ ବିନତା କହିଲା ଯେ କଦ୍ରୁର ପୁଅ ଗୁଡ଼ାକ ହେଉଛନ୍ତି ସର୍ପ ଗୁଡ଼ାକ, ସୁଦୁ ସର୍ପ ଗୁଡ଼ିଏ, ଯାହା ସେଗୁଡ଼ାକୁ ଖାଇବୁ ଯା। ତେଣୁ ଗରୁଡ଼ ଯାଇକି ସବୁ ସର୍ପମାନଙ୍କୁ ଭକ୍ଷଣ କଲା ପରେ ସମସ୍ତେ ନାଗମାନେ ଯେଉଁ ବାସୁକି ହେଉଛି ତାଙ୍କ ଭିତରେ ରାଜା, ପାତାଳପୁର ରାଜା ହେଉଛି, ସର୍ପମାନଙ୍କର ଆଶ୍ରୟସ୍ଥଳ ହେଉଛି ପାତାଳପୁର। ନାଗମାନ ନାଗମାନେ ଯାଇକି ବାସୁକି ପାଖରେ କହିଲେ ଯେ ବିନତାର ପୁତ୍ର ଗରୁଡ଼ ନାଗକୁ ଭକ୍ଷଣ କରିସାରିଲାଣି, ଆଉ ନାଗକୂଳ ରହିବ ନାହିଁ, ନାଗ ଭକ୍ଷଣ କଲାଣି। ସମସ୍ତେ ହାହାକାର ହୋଇଗଲେ। ଆଉ ଗରୁଡ଼ ଯେଉଁଠି ଭକ୍ଷଣ ସବୁ ନାଗମାନଙ୍କୁ ଭକ୍ଷଣ କରିଚାଲିଛି, ନାଗକୂଳ ବି ରସାତଳ ହେବାକୁ ବସିଲେଣି। ଆଉ ଯେତେ ଖାଦ୍ୟ ପେୟ ଖାଉଛି ତା ଉଦର ଆଉ ପୁରୁନି। ହାତୀକି ନେଇକି ଟେକି ନେଇକି ଗଛ ଖାଏ କିଏ ଗରୁଡ଼, ହାତୀକି ଟେକି ନେଇକି ଖାଇକି ଖାଏ। ତେଣୁ ସେ ଯେଉଁଠି ବସେ ତା ଓଜନ କି ସମ୍ଭାଳି ପାରନ୍ତି। ଯେଉଁ ଗଛ ଉପରେ ବସେ ଗଛ ମଡ଼ିକି ଭାଙ୍ଗିବ। ପୃଥିବୀ ଉପରେ ବସିଲା ପୃଥିବୀ ରସାତଳ ହେଇଯିବ, ଟଳମଳ ହେବ। ସେ ସଦାବେଳେ ଆକାଶ ମାରୁ ଉଡ଼ି ବୁଲେ, ଉଡ଼ି ବୁଲି ବୁଲି ଯାଇ ପିତାଙ୍କ ଆଗରେ ପହଞ୍ଚିଗଲା। କହିଲା, ମୁଁ କ'ଣ ସବୁଦିନ ଆକାଶ ମାର୍ଗରେ ଗୋଟେ, ମୋର ଆଉ ସ୍ଥାନ ନାହିଁ କେଉଁଠି, ମୁଁ କେଉଁଠି ବିଶ୍ରାମ କେଉଁଠି କରିବି? ମୋ ପାଇଁ ପିତାମହ କିଛି ଗୋଟେ ବିଶ୍ରାମ ସ୍ଥାନ ଗୋଟେ ଦିଅ। ତେଣୁ ସେ କଥା କହୁଛି, ଭୂମିରେ ବସନ୍ତେ ପୃଥ୍ୱୀ ହେଲା ଟଳମଳ, ପୁଣି ଉଡ଼ିଲା ଆକାଶେ ଖଗ ମହାବଳ। ବସିବା ପାଇଁ କେ ଠାବ ନ ପାଇଲା କାହିଁ, ଉଡ଼ୁଅଛି ଗଗନ ସେ ମହାଶ୍ରମ ପାଇ। ସଦାବେଳୁ ଉଡ଼ି ବୁଲୁଛି, କହୁଛନ୍ତି ମହାମୁନି ଶୁଣ ମହିପାଳ, ନାଗେନ୍ଦ୍ରନ ବୃଷଭ ଯେ ସତ ଗୁଣ ତାଳ। ଭ୍ରମଣ କରିଣ ଯହୁଁ ନ ପାଏଲା ସ୍ଥାନ, ଯେ ବୃକ୍ଷେ ବସିଲା ଯାହିଁ ବିନତା ନନ୍ଦନ। କେତେ ଉଡ଼ି ବୁଲି ବସେ, ଆଶ୍ରୟ କରିବା ପାଇଁ ଗୋଟେ ଗଛ ଡାଳରେ ଯଦି ବସିଯାଏ ଗଛଟା ଭାଙ୍ଗି ପଡ଼ୁଛି, ତା ଭାର ସେ ସହିପାରୁନାହାନ୍ତି କେହି। ବସି କରେ ସେ ସର୍ପକୁ ଖାଇଲା ତତ୍ପରେ, ସବୁ ନାଗକୁ ଭକ୍ଷଣ କରିସାରିଲା ପରେ ମହାଭାର ପାଇ ଭାଙ୍ଗି ଗଲା ତରୁବର। ଯେଉଁ ଗଛରେ ବସିଲା ଭାଙ୍ଗି ପଡ଼ିଲା ଗଛ ବୃକ୍ଷ। ନିର୍ଘାତ ପଡ଼ିଲା ପରେ ଶବଦ ଶୁଭିଲା, ତେବେ ବିଚାରିଲେ ନାଗେନ୍ଦ୍ର ହୀନଇ ଭାଙ୍ଗିଲା। କଶ୍ୟପ ପୁତ୍ର ଗରୁଡ଼ ବଳେ ମହାବୀରା, କୋଟି କୋଟି ବଜ୍ର ତୁଲ୍ୟ ବୃକ୍ଷ ନ ଶୋଇଲା ଭାରା। ଆଗରୁ ସେ ବୃକ୍ଷ ଯେଉଁ ହୋଇଥିଲା ଜାତ, ନାଗେନ୍ଦ୍ର ନାମ ତାର ଦେଲେ ଚଉମାଥ। ସତେ କମେରୁ ସେବନ ଯେଉଁ ବୃକ୍ଷ ଗରୁ, ବସିଲା ମାତ୍ରକେ ଭାଙ୍ଗିଲା ଏଡ଼େ। ହନ୍ତକାରୁ ସେ ବୃକ୍ଷରେ ଚେର ଯାହି ମେରୁକୁ ଯନ୍ତ୍ରିତ, ସେ ଅଷ୍ଟ ଡାଳରୁ ଡାଳେ ହୋଇଲା ତ ନତ। ଯାହା ବାଞ୍ଛିବି ସେ ବୃକ୍ଷ ମୂଳେ ସିଦ୍ଧ ହୋଇ, କୋଟି ପ୍ରଳୟ ଗଲେ ସେ ବୃକ୍ଷ ନାଶ ନୋହେ। ତେବେ ବିଚାରନ୍ତି ନାଶ ଜୀବ ବସୁନ୍ଧରୀ, ଏଡ଼େ ବୃକ୍ଷ ଭାରା ପୃଥ୍ୱୀ ସହିବ କିପରି। ଦେବେ ଡାକି ବୋଇଲେ ଶୁଣ ଖଗବର, ଦେବତାମାନଙ୍କ ହାହାକାର ପଡ଼ିଲା। କହିଲା ଏ ଖଗବର, ଦେବତାଙ୍କ ଡାକ ଶୁଣି ଗରୁଡ଼ କର୍ଣ୍ଣରେ, ଏ ବୃକ୍ଷ ପଡ଼ିଲା ହେ ଜୀବଟି ସଂସାରେ ତୁ ଯୋଉ ବୃକ୍ଷରେ ବସୁଛୁ। ଦେବତା ମାନ କଲେ ବିଶାଳମୟ ବୃକ୍ଷ, ବଟ ବୃକ୍ଷ ଯେତେ ବି ବିରାଟ କାୟ ବୃକ୍ଷ ମାନେ ଅଛି, ତୁ ତ ଯୋଉଠି ବସୁଛୁ ସବୁ ରସା ତଳ ହେଇଯାଇ ଭାଙ୍ଗି ପଡ଼ୁଛି। ତେଣୁ ଦେବତା ମାନେ ଡାକିଲେ ହେ ଗରୁଡ଼। ଦେବତାଙ୍କ ଡାକ ଶୁଣି ଗରୁଡ଼ କର୍ଣ୍ଣରେ, ଧାତିକାରେ ବୃକ୍ଷ ଡାଳ ଧଇଲା ଥଣ୍ଟରେ। ଦୀର୍ଘ ପ୍ରତି 150 ଯୋଜନ ଯେ ଡାଳ, ଗଗନ ଘେନି ଉଡ଼ିଲା କଶ୍ୟପର ବାଳ। ସ୍ୱର୍ଗର ଦେବତା ଦେଖି କଲେ ଧନ୍ୟ ଧନ, ସେ ବୃକ୍ଷ ଘେନି ଘଡ଼ିକେ ବୁଲେ ତ୍ରିଭୁବନ। ହେମନ୍ତ ଉଡ଼ିଲା ସବୁ 100 ବର୍ଷ ଯାଏ, ଝର ଝର ଶରୀର ଶ୍ରମ ଝାଳ ବହେ। ଯଉଁ ଖଗବର ବୋଲି ନ ପାରିଲା ଥାନ, ବୈକୁଣ୍ଠେ ଥାଇ ଜାଣିଲେ ତାହା ଭଗବାନ। ପ୍ରଭୁ ନାରାୟଣ ଜାଣିଲେ ଯେ ପକ୍ଷୀ ଶାବକ ଗରୁଡ଼ ସବୁଆଡ଼େ ଉଡ଼ି ବୁଲୁଛି, ଯେଉଁଠି ବିଶ୍ରାମ ନେଉଛି ଗଛ ବୃକ୍ଷ ପାହାଡ଼ ପର୍ବତ ରସାତଳ ହେଇଯାଉଛି। ପାହାଡ଼ ଉପରେ ବସିଲେ ପାହାଡ଼ ଭାଙ୍ଗି ଚୁନା ହେଇଯାଉଛି। ତାର ପାଇଁ ଆଶ୍ରୟସ୍ଥଳୀ କେଉଁଠି ଅଛି? ପ୍ରଭୁ ଭଗବାନ ଜାଣିଲେ ବୈକୁଣ୍ଠରେ। ବୈକୁଣ୍ଠେ ଥାଏ ଜାଣିଲେ ତାହା ଭଗବାନ। ବ୍ରାହ୍ମଣ ସ୍ୱରୂପ ଏକ ଧରି ଚକ୍ରଧର, ଏକ ଧରି ଚକ୍ରଧର। ଯାଇଣ ଗରୁଡ଼ ଆଗେ ମିଳିଲେ ସତ୍ୱର, ଦେଖିଲେ ଅତ୍ୟନ୍ତ ତାର ବିସ୍ତାରିତ କାୟ। ଭୁଜକୁ ବିସ୍ତାରି ଦେଲେ ତହୁଁ ଦେବରାଏ, ଡାକିଲେ ଶ୍ରଦ୍ଧାର ଆସ୍ୟ କଶ୍ୟପ କୁମାରେ। ପ୍ରଭୁ ନାରାୟଣ ହାତ ବଢ଼େଇ ଦେଲେ, ରେ ପକ୍ଷୀବର ଆସ, ମୋ ଭୁଜରେ ବସ, ତମ ଶ୍ରମ ଦୂର କର। ପ୍ରଭୁ ନାରାୟଣ ହାତ ବଢ଼େଇ ଦେଲେ, କହିଲେ ପକ୍ଷୀବର ଗରୁଡ଼ ମୋ ଭୁଜରେ ବସ, ତୁମେ ଟିକେ କ୍ଳାନ୍ତ ଯେଉଁ ପରିଶ୍ରମ କରିଗଲଣି, ଉଡ଼ିଉଛ 100 ବର୍ଷ 1000 ବର୍ଷ ଖାଲି ଉଡ଼ି ଲାଗିଛ ନା, ଏ ଶ୍ରମ ଟିକେ ଦୂର କର। ଗରୁଡ଼ ବୋଇଲା ତୁମ୍ଭେ ନ ପାରେ ବସହି, ମୋହର ଭାରା ବସୁଧା ନ ପାରିଲା ସହି। ପ୍ରଭୁ ତମେ ତ ଭୁଜ ବଢ଼ଉଛ, ଭୁଜରେ ତମର କେତେ ଶକ୍ତି ଅଛି ଧରିବ ମୋତେ। ଯେ ବସୁମାତା ସଚରାଚର ବିଶ୍ୱ ବସୁଧା ମାତା ସହିପାରୁନି, ସେ ରସାତଳ ହେଇଯାଉଛି। 7 ବରଷ ହେଲାଣି ମୁଁ ଉଡ଼ୁଛି ଗଗନ, କାହିଁ ବସିବାକୁ ମୁହିଁ ନ ପାଇଲେ ସ୍ଥାନ, ତୋର ହସ୍ତରେ ଯେବେ ବସିବେ ମୁଁ ଯାଇ, ଅକାରଣେ ମରେ ଯିବୁ ପ୍ରୟୋଜନ ନାହିଁ, ଆଜ ପ୍ରୟୋଜନ ନାହିଁ। ଯଦି ତୋ ଭୁଜରେ ବସିବୁ ଅକାରଣେ ତୁ ମରିବୁ। କାହିଁକି ମତେ ତୁ ଡାକୁଛୁ? ମୁଁ ବସିବି ନାହିଁ। ବୋଇଲେ ହେ ନାରାୟଣ ଆସ ଆସ ବସ, ମୁହିଁ ନାଶ ଗଲେ ଯିବି ତୋର ନାହିଁ ଦୋଷ। ମୁଁ ଡାକୁଛି, ଆରେ ବାବୁ ମୋ ଭୁଜରେ ବସ, ମୁଁ ଗଲେ ତୋର କ'ଣ ଦୋଷ? ମୁଁ ଆ କହୁଛି ତତେ ମୋ ଭୁଜରେ ବସ, ମୁଁ ମଲେ ବି ତୋର ଦୋଷ କିଛି ହବନି, କାହିଁକିନା ମୁଁ ଡାକୁଛି ତତେ ମୋ ଭୁଜରେ ବସିବା ପାଇଁ। କେହି ନ ପାରିଲେ ସହି ବସନ୍ତେ ତୁ ସିନା, ଦେଖ ଆସ ବସିଲୁ ତୁ ମୋ ଭୁଜରେ କିନା। ଗରୁଡ଼ ଶୁଣି ବିଚାର ଏ କେଉଁ ଦେବତା, ଚିତୋଇଲା ପୂର୍ବେ ଯାହା କହିଥିଲା ପିତା। ପୂର୍ବରୁ କଶ୍ୟପ ଦେବ କହିଥିଲେ କୋଳ ତୋର ଭାରା କ୍ରାନ୍ତ କେହି ସହିପାରିବେନି, ଯଦି ବା କେହି ସହିବ ସେ ବୈକୁଣ୍ଠ ବିହାରୀ ଗୋଲକ ବହିର ପ୍ରଭୁ ନାରାୟଣ ତୋ ଭାର ସହିବେ, କିନ୍ତୁ କେହି ସଚରାଚର ତୋ ଭାରାକୁ କେହି ସହିବେନି, ତୁ ଏଭଳିଆ ଆକାଶ ମାନେ ଏଭଳିଆ ଉଡ଼ୁଥା। ଗରୁଡ଼ ମନରେ ଚିନ୍ତା କଲା, ଇଏ କେଉଁ ଦେବତା ଆସିଲା ମୋତେ? ସତରେ ପିତା ମୋତେ ଯେଉଁ ଆଗରୁ କହିଥିଲେ, ସତେ କି ସେଇ ଦେବତା ଆସିଛି ମୋତେ ଡାକୁଛି ମୋ ଭୁଜରେ ବସିବା ପାଇଁ। ଚିତୋଇଲା ପୂର୍ବେ ଯାହା କହିଥିଲେ ପିତା, ବିଚାର ନିଶ୍ଚୟ ହୋ ହେବେ ନାରାୟଣ। ଆନ କେହୁ ଏଡ଼େ ଭୁଜ ବ୍ୟନ୍ତା ବିସ୍ତାରିଣ, ଭୁଜ ବ୍ୟନ୍ତା ବିସ୍ତାରିଣ। ପୂର୍ବରୁ ପିତା ମତ କହିଥିଲେ ଯେ ନାରାୟଣ ଦେବତା ତୋର ଭାରସାମ୍ୟ ଗ୍ରହଣ କରିବେ, ସେଇ ତୋର ଭାରାକ୍ଲାନ୍ତ ତୋର ଓଜନକୁ ସେଇ ସମ୍ଭାଳେ, ଆଉ କେହି ନାହାନ୍ତି। ସତରେ କ'ଣ କ'ଣ ପ୍ରଭୁ ନାରାୟଣ ଆସିଛନ୍ତି ମୋ ପାଖକୁ? ଦେଖେ ବିଶ୍ରାମ କରିବା, ଦେଖିବା କେତେ ଶକ୍ତି ଅଛି ମୋତେ ବହିବ। ଭୋଜେ ଦଣ୍ଡେ ଯାଇ କେତେ ବଳ ବହିଛି ପରଖିବି ମୁହିଁ। ଦେଖିବା କେତେ ବଳ ଅଛି ଏ ନାରାୟଣର, ଦେଖିବା। ପୂର୍ବରୁ ତ ପିତା କହିଥିଲେ ଯାଇ ପୂଜାରେ ବସେ, କେତେ ବଳ ଅଛି ଦେଖିବା। ୟା ଭାଳି ସ୍ୱର୍ଗକୁ ଖସିଲା କଶ୍ୟପର ସୁତ, ସାତ ଦୀପ କମ୍ପିଲେ କହ କମ୍ପିଲେ ପର୍ବତ। ଗରୁଡ଼ ପକ୍ଷୀ ମେଲେ ଆକାଶରୁ ଖସୁଛି, ପ୍ରଭୁ ତ ମର୍ତ୍ତ୍ୟ ଧାମରେ ଛିଡ଼ା ହେଇକି ଭୁଜ ବଢ଼େଇଛନ୍ତି, ଆକାଶରୁ ଖସୁଛି ପକ୍ଷୀ ବିସ୍ତାର କରି ଯେତେବେଳେ ଆସୁଛି, ପ୍ରଳୟ ମାଡ଼ି ଆସୁଛି, ସମୁଦ୍ର ପାଣି ଉଛୁଳି ପଡ଼ୁଛି, ପବନ ସେ ତା ପକ୍ଷଘାତରେ ନା। ୟା ଭାଳି ସ୍ୱର୍ଗ ଖସିଲା କଶ୍ୟପର ସୁତ, ସାତ ଦୀପ କମ୍ପିଲା କହ କମ୍ପିଲେ ପର୍ବତ। ନାରାୟଣଙ୍କ ଭୁଜରେ ବସିଲା ଯାଇ, ଭାଜିଲା କ ମହାଶ୍ରମ ବସେ ସୁଖ ପାଏ। ପ୍ରଭୁଙ୍କ ଭୁଜରେ ବସିଗଲା ଗରୁଡ଼। କହୁଛି ପ୍ରଭୁ ତ ମୋର ଭାର ଗ୍ରହଣ କଲେ, ବହୁତ ଆନନ୍ଦର, କେତେ କ୍ଳାନ୍ତ ହେଇଥିଲି ବୁଡ଼ି ଉଡ଼ି ଉଡ଼ି ମୁଁ, ମୋତେ ଆଜି ଟିକେ ସୁଖ ଲାଗୁଛି। ଇଏ କିଏ ଦେବତା ମୋ ଶକ୍ତିକି ଆଜି ମୋତେ ବହି ନେଲେ, ଭୁଜରେ ବସେଇଛନ୍ତି ମୋତେ। ନାରାୟଣଙ୍କ ଭୁଜରେ ବସିଲା ଯାଇ, ଭାଜିଲା କ ମହାଶ୍ରମ ବସେ ସୁଖ ପାଇ। ନ ସହିବ ଭାଗ ବୋଲେ ଭାଳେ ଖଗ ବହର। ନାରାୟଣ ବୋଇଲେ ତୋ ସେଥିକି ନହ ଡହର। କାଳେ ତୁ ପଡ଼ିଯିବୁ କି ନା, ଭୟ କର ନା, ତୋର କେତେ ବଳ ଅଛି ଶକ୍ତି ତୁ ପ୍ରୟୋଗ କର, ମୁଁ ମୋ ଭୁଜରେ ବସେଇଛି, ଭୟ କର ନା, ମୁଁ ତତେ ଧରିଛି। ନାରାୟଣ ବୋଇଲେ ତୁ ସେତେକି ନ ଡହର, ପଡ଼ିଯିବୁନି ରେ ବାବୁ ତୁ ବିଚାରିଛୁ ମନ। ପାଦକୁ ଚାହିଁ ନ କର ଚିତ୍ତ ଛନ ଛନ। ଗରୁଡ଼ ବୋଲେ ଏଥିକେ ଭାଳୁ ଅଛି ମୁହିଁ, ନ ଶୁଣ ମହାତ୍ମା ଯେବେ ନ ପାରିବ ସହି। ତାହା ବଚନେ ହସିଲେ ଦେବ ନାରାୟଣ, ବୋଇଲେ ନ କର ଭୟ ବସୁ ତୁ ସୁକ୍ଷଣ। ତୋ ଇଚ୍ଛା ଅନୁସାରେ ବସ, ଭୟ କରନା, ମୁଁ ତତେ ଧରିଛି ମୋ ଭୁଜରେ, ତୁ କିଛି ଭୟ କରିବାର କିଛି ନାହିଁ। କାଳେ ତୁ ପଡ଼ିଯିବୁ କି ମନେ ଭାବୁଛୁ, ନା ନା ସେ କଥା କରନା, ତୋ ଶାନ୍ତି ମନରେ ଟିକେ ବସ। ତା ବଚନେ ହସିଲେ ଦେବ ନାରାୟଣ, ବୋଇଲେ ନ କର ଭୟ ବସୁ ତୁ ସୁଖେଣ। ଗରୁଡ଼ ପୁଛେ କି ନାମ ତୁ କେଉଁ ପୁରୁଷ, ମୋହର ଛାମରେ କାଉଁ ହୋଇଲୁ ପ୍ରକାଶ। ଗରୁଡ଼ ଯେତେବେଳେ ବସିଛି ତାର ଓଜନକୁ ପ୍ରଭୁ ନାରାୟଣ ବହିଲେ। ଏହି ସମୟରେ ଗରୁଡ଼ ବସି କହୁଛି, ପ୍ରଭୁ ତମେ କେଉଁ ଦେବତା ମୋତେ କୁହ, ମୋର ଓଜନକୁ ଯେ ସମ୍ଭାଳି ପାରିଛ, ଏ ତ ଛୋଟିଆ ଦେବତା ନୁହଁ ନା, ପ୍ରଭୁ କିଏ ତମେ କୁହ। ତାହା ବଚନେ ହସିଲେ ଦେବ ନାରାୟଣ, ବୋଇଲେ ନ କର ଭୟ ବସୁ ତୁ ସୁଖେଣ। ଗରୁଡ଼ ପୁଛେ କି ନାମ ତୁ କେଉଁ ପୁରୁଷ, ମୋହର ଛାମରେ କାଉଁ ହୋଇଲୁ ପ୍ରକାଶ। ପର ଦୁଃଖେ ଦୁଃଖୀ ତୁ ତ ଉତ୍ତମ ବିପ୍ରବର, ବହୁ କଷ୍ଟ ପାଉ ଥିଲୁ ସଖା ହେଲୁ ମୋର, ଆରେ ସଖା ହେଲୁ ମୋର। ମୋର ଛାମରେ କାହିଁ ହୋଇଲୁ ପ୍ରକାଶ, ପର ଦୁଃଖେ ଦୁଃଖୀ ତୁ ତ ଉତ୍ତମ ବିପ୍ରବର, ବହୁ କଷ୍ଟ ପାଉଥିଲେ ସଖା ହେଲୁ ମୋର। ଧନ୍ୟ ତୋର ଜୀବନ ଧନ୍ୟ ବଳ ତୋର, କଶ୍ୟପ ତୁଲେ ହୋଇଲା ମୋ ଧର୍ମା ପିଅର। ହେ ପ୍ରଭୁ ତମେ କୋଉ ଦେବତା, ତମ ନାମ ପ୍ରକାଶ କର। ବହୁ କଷ୍ଟ ପାଉଥିଲେ, ଆତ୍ମସନ୍ତୋଷ ହେଲେ, ବିଶ୍ରାମ ନେଲେ ତୋ ଭୁଜରେ। ଧନ୍ୟ ତୋହର ଜୀବନ ଧନ୍ୟ ତୋର ବଳ, ମୋତେ ତୁ ସମ୍ଭାଳି ପାରିଛୁ, ଧନ୍ୟ ତୋ ଜୀବନ ଧନ୍ୟ ତୋର ବଳ। ଆଜି କଶ୍ୟପ ଥିଲା ମୁଁ, ତମେ ମୋର ଆଜି ପିତା ହେଲ। କଶ୍ୟପ ମୋତେ ଯେମିତି ପିତା ଜନ୍ମ କରା ପିତା ତମେ, ଆଜିଠାରୁ ତମେ ମୋର ଗୋଟେ ପିତା। କଶ୍ୟପ ତୁଲେ ହୋଇଲ ମୋ ଧର୍ମା ପିଅର, ମେରୁ ପୃଥ୍ୱୀ ପର୍ବତରୁ ଭୁଜ ତାହାର ଟାଣ। ମୋ ଭାରା ସହିଲୁ ତୋର ସାମାନ୍ୟ କି ପ୍ରାଣ। ମାଗ ଏବେ ବର ମୋତେ ଦେବେ ତୋତେ ମୁହିଁ, ଶତେକ ବର୍ଷ ଉତାରେ ସଖା ହେଲୋ ତୋହେ। ତେଣୁ ଗରୁଡ଼ କହୁଛି, ମୋତେ ମୋ ଭାରାକ୍ରାନ୍ତ ସହିଲୁ, ତମର ପିତା ଭଳି ମୋର, କଶ୍ୟପ ଯେମିତି ମୋର ପିତା, ତମେ ମୋର ଆଜି ଧର୍ମ ପିତା ବୋଲି ହେଲ। ତମେ କେଉଁ ଦେବତା କୁହ ବା ନ କୁହ, ମୋର ଭାର ଶବ୍ଦ ଗ୍ରହଣ କଲ, ତମେ ଆଜି କିବର ମାଗୁଛ ମାଗ। ଗରୁଡ଼ କହୁଛି ଏଠି ପ୍ରଭୁ ନାରାୟଣକୁ, କଛେ ତମେ ଆଜି ମୋ ବଳକୁ ମୋର ଓଜନକୁ ତମେ ବହିଲ, ତମେ ଆଜି କିବର ମାଗୁଛ ମାଗ, ମୁଁ ତୁମକୁ ଦେବି। ଗରୁଡ଼ ଏଠି କହୁଛି, କହିଲା ଶତ ଶତ ବର୍ଷ ପରେ ତୁମର ସଖା ହେଲୁ, ଏବେ ମୁଁ ବର ଦେବି ତତେ। ଗରୁଡ଼ କହୁଛି ମୁଁ ବର ଦେବି କ'ଣ ହେ ମହାପ୍ରଭୁ ମାଗୁଛ ମାଗ, ଯାହା ମାଗି ପାରିବି ତୁ ଦେବି ନିଶ୍ଚୟ ତୋତେ। ୟା ଶୁଣି ବୋଇଲେ ବିଷ୍ଣୁ ଗରୁଡ଼ାଗ୍ରତେ, ବିଷ୍ଣୁ ଗରୁଡ଼ାଗ୍ରତେ। ତାହେଲେ ଗରୁଡ଼ ମୁଁ ଯାହା ମାଗିବୁ ମତେ ତୁ ଦବୁ, ସେମିତି କ'ଣ କହିଲେ କ'ଣ ହବ? ସତ୍ୟ କଲେ ହବ। ସତ୍ୟ ସତ ତ୍ରିବାର ସତ୍ୟ କର, ମୁଁ ଯାହା ମାଗିବି ତୁ ମତେ ଦବୁ। ମୁହିଁ ସେନା ନାରାୟଣ ଜଗତ ଅଧିକାରୀ, ମୋର ନାମ ଘୋଷନ୍ତି ହୃଦୟ ବ୍ରହ୍ମଚାରୀ। ମୁଁ ନାରାୟଣ ସ୍ୱରୂପ। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଜଗତ ପ୍ରାଣୀ ଯେତେ ଅଛନ୍ତି ମନ ମଧ୍ୟରେ ପ୍ରଭୁଙ୍କୁ ଭଜନ କରୁଛନ୍ତି ଅହରହ। ଅହରହ ମାନେ ସମସ୍ତେ କାହିଁ ନାରାୟଣ ଭଜନ୍ତି? ପିଣ୍ଡ ବ୍ରହ୍ମାଣ୍ଡରେ ଅଛନ୍ତି ପ୍ରଭୁ, ଭଜନ ଚାଲିଛି, ରହର ଭଜନ ଚାଲିଛି। ନାରାୟଣକୁ ଭଜନ ନ କଲେ ମଣିଷ କୋଉଠି ବଞ୍ଚିପାରେନି। ସେ ରହର ଭଜନ କିଏ କରୁଛି ନା ଯୋଉ ନିଶ୍ୱାସଟା ଅଛି, ନିଶ୍ୱାସ ଅଛି ହଂ ସ ହଂ ସ ଶବ୍ଦ ଶୁଭୁଛି। ନାରାୟଣଙ୍କର ଗୋଟେ ନାମ ଗୋଟେ ହଂସ ଅଛି। ପ୍ରଶ୍ୱାସ ନିଶ୍ୱାସ ଆସୁଛି ଯାଉଛି ଯାଉଛି ଅଛି, ସଦାସର ତାର ଭଜନ ଚାଲିଛି। ଯୋଉଦିନ ଭଜନ ବନ୍ଦ ହେଇଯିବ ସେଦିନରେ ପିଣ୍ଡ ଆତ୍ମାରେ ଆଉ ପ୍ରାଣ ନଥିବ। ସେ କହୁଛି ରହର ଭଜନ ଚାଲିଛି ଏ ଦେହରେ। ସେଇ ମୁହେଁ ସେନା ନାରାୟଣ ଜଗତ ଅଧିକାରୀ, ମୋହର ନାମ ଘୋଷନ୍ତି ହୃଦୟ ବ୍ରହ୍ମଚାରୀ। ଏ 14 ବ୍ରହ୍ମାଣ୍ଡରେ ଯେ ମୋର ତହୁଁ ଜାତ, ମୁଁ ତତେ ଜାଣି ତୁଇ କଶ୍ୟପର ସୁତ। ମୁଁ ଜାଣେ ତୁ କଶ୍ୟପର ସୁତ ଗରୁଡ଼। ଏ ସଚରାଚର ପୃଥିବୀ ଯେତେ ପ୍ରାଣୀ ଅଛନ୍ତି ରହର ମତେ ଭଜନ କରୁଛନ୍ତି, ମୁଁ ହେଉଛି ନାରାୟଣ। ଆଉ ବର ଦେବୁ ଯେବେ ମୁହିଁ ମାଗୁଅଛି ତୋତେ, ହେ ଗରୁଡ଼ ମୋ ବାହନ ହେବୁ ତୁ ନିରତେ ରେ, ହେବୁ ତୁ ନିରତେ। ହେ ଗରୁଡ଼ ମୁଁ ଆଜି ବର ମାଗୁଛି, ଆଜିଠାରୁ ତୁ ମୋର ବାହନ ହବୁ, ତୁ ମୋର ବାହନ ହବୁ। ତେଣୁ ନାରାୟଣ ମାଗିଲେ, ହେ ଗରୁଡ଼ ଆଜିଠାରୁ ତୁ ମୋର ବାହନ ହବୁ। ମତେ ଟେକିବା ପାଇଁ କାହାର ଶକ୍ତି ନାହିଁ, ମୁଁ କାହା ଉପରେ ବସିବି? ତୋ ଭାର ମୋ ସାମ୍ୟ ଗ୍ରହଣ କରୁଛି, ମୋ ଭାରଟା ତୁ ଗ୍ରହଣ କରିବୁ। ତ ନାରାୟଣଙ୍କର ପ୍ରଭୁଙ୍କର ଓଜନ କେତେ? ଜଗନ୍ନାଥ ମହାକୃଷ୍ଣ ବଳରାମ କୃଷ୍ଣ ନାରାୟଣ ତାଙ୍କର ଓଜନ କେତେ? ପ୍ରଭୁଙ୍କର ଓଜନ କେତେ ମପା ହେଇଛି? 7 କୋଟି ପର୍ବତରୁ, 7 କୋଟି ପର୍ବତରୁ, 7 କୋଟି ପର୍ବତକୁ ଏକାଠି କଲେ ଯେତେ ଓଜନ ହବ, ପ୍ରଭୁଙ୍କର ଓଜନଟା ହେଉଛି ସେଇଆ। ନାମ ବହିଛନ୍ତି ଅଚଳ ମୋହା ମେରୁ, 7 କୋଟି ପର୍ବତରୁ ଯହୁଁ ଏକ ଯହୁଁ। ନାମ ବହିଛନ୍ତି ଅଚଳ ମୋହା ମେରୁ। ସେ ତ ଅଚଳ ମହାମେରୁ କହନ୍ତି, ମହାମେରୁ ଅଚଳ ମହାମେରୁ। 7 କୋଟି ପର୍ବତ ଏକାଠି କଲେ ଯେତେ ଓଜନ, ପ୍ରଭୁଙ୍କର ଓଜନ ହେଉଛି 7 କୋଟି ପର୍ବତକୁ ଏକାଠି କଲେ ଯେତେ ଓଜନ, ପ୍ରଭୁଙ୍କର ଓଜନ ହେଉଛି। ନାମ ବହିଛନ୍ତି ଅଚଳ ମହାମେରୁ। ଏଠି ଦିନେ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଅଳ୍ପ ଅଛି କଥା, ପ୍ରସଙ୍ଗରେ ଗୋଟେ କଥା। ଲକ୍ଷ୍ମୀ ନାରାୟଣଙ୍କର ବୈକୁଣ୍ଠପୁରରେ ଚାଲିଛି ପଶା ଖେଳ କଥା, ପଶା ଖେଳ ଚାଲିଛି। ଏହି ସମୟରେ ଯେତେବେଳେ ନାରାୟଣଙ୍କର 6 3 9 ପଡ଼ିଯାଏ, ସେ ଉତ୍ଫୁଲ୍ଲିତ ହେଇଯାଆନ୍ତି। 6 3 9 ହେରେ ଉତ୍ଫୁଲ୍ଲତା ହେଇଯାଆନ୍ତି, ଆନନ୍ଦ ସହକାରେ ନାଚନ୍ତି, ଉଠନ୍ତି, ଡେକୁଣନ୍ତି। ଖେଳ ସମୟରେ ଯେତେବେଳେ ଲକ୍ଷ୍ମୀଙ୍କର ପଡ଼ିଯାଏ ଦାନାଟା 6 3 9, ହେ ରୁହ ରୁହ ଲକ୍ଷ୍ମୀ ରୁହ ରୁହ, ମୋତେ କିଏ ଗୋଟେ ଜଣେ ଡାକିଲାଣି ଭାଇ, ମୋତେ କିଏ ଗୋଟେ ଜଣେ ଡାକିଲାଣି, ମୋର ମନ ଇଚ୍ଛା ସ୍ଥିର ନାହିଁ, ଭଲ ନାହିଁ, ମୋତେ ଏସବୁ 6 3 9 ତମେ ତମେ ଏମିତି ଉତ୍ଫୁଲ୍ଲ ହୁଅ ନା, ମୋତେ କିଏ ଗୋଟେ ଡାକିଲାଣି, ମୁଁ କ'ଣ କରିବି, ରୁହ ରୁହ, ତମର କ'ଣ ପଡ଼ିଛି କି ନ ପଡ଼ିଛି ମୁଁ ଦେଖିନି, ତମେ ଏମିତି ହୁଅ ନା। କହିଲା କିଏ ତମର ଯେତେବେଳେ 6 3 9 ପଡ଼ିଯାଉଛି ସେତେବେଳେ ତୁମେ ଏକ କୁରୁଳୁଛ, କେତେ ଆନନ୍ଦ ଉଲ୍ଲାସରେ ଭାସି ଉଠୁଛ। ମୋର ପଡ଼ିଲା ବେଳକୁ କହୁଛ କିଏ ଗୋଟେ ଭକ୍ତ ମୋତେ ଡାକିଲାଣି, କିଏ ଗୋଟେ ଅସୁବିଧାରେ ପଡ଼ିଯାଇଛି। କହିଲା ମୋର ଯେତେବେଳେ ପଡ଼ୁଛି ସେତେବେଳେ ତମ ଭକ୍ତଟା ଡାକୁଛି। କହିଲା ପରୀକ୍ଷା କରିବ? କହିଲା ହଁ ମୁଁ ଆଜି ପରୀକ୍ଷା କରିବି। ତମେ କେଉଁ ଭକ୍ତ ତମକୁ ଡାକୁଥିଲା ଆଜି? କେଉଁ ଭକ୍ତ ତମକୁ ଡାକୁଥିଲା? କହିଲା ଭକ୍ତ ସେମିତି ମୋ ତମ ଆଖିରେ ଦେଖିଲେ ତମେ ସତ୍ୟତା ମନେ କରିବ ପ୍ରଭୁ। ତେଣୁ ଡାକିଲେ ଗରୁଡ଼ରେ। ରମ୍ୟକ ଦ୍ୱୀପରେ ତ ଗରୁଡ଼ ସଦାବେଳୁ ରହି ପ୍ରଭୁଙ୍କ ପାଖରେ ନଥାନ୍ତି। ତାଙ୍କର ବାସସ୍ଥାନ ହେଉଛି ରମ୍ୟକ ପର୍ବତ। ରମ୍ୟକ ପର୍ବତରେ ଗରୁଡ଼ ସ୍ଥାୟୀ ସ୍ମରଣ କଲା ମାନେ ଗରୁଡ଼ ଯାଇକି ପହଞ୍ଚିଯାଏ। କହିଲା ଗରୁଡ଼ରେ କେଉଁଠି ଆ ଯିବା ଆଜି। ତେଣୁ ଗରୁଡ଼ ଯାଇ ପହଞ୍ଚିଗଲା। କହିଲା ଲକ୍ଷ୍ମୀ ତମେ ଗରୁଡ଼ ଉପରେ ବସ। କହିଲା ମୋତେ ଭୟ ଲାଗୁଛି, କ'ଣ ଏତେ ବଡ଼ ଥଣ୍ଟ ଏମିତି ଇଏ କ'ଣ, ନା ନା ମୁଁ ବସିବି ନାହିଁ। କହିଲା ବସ, ମୁଁ ଆ କହୁଛି ତମେ ବସ, ସେ ତମକୁ ତମର କିଛି ସେ କରିବନି, ଆଉ ତମେ ଭୟ କରୁଛ, ମୁଁ ଆଗେ ଯାଇକି ବସୁଛି। ତେଣୁ କୋଳେଇକି ନେଇକି ଲକ୍ଷ୍ମୀକୁ ନେଇ ବସେଇଲେ। ଆକାଶ ମାର୍ଗରେ ଯେତେବେଳେ ଉଡ଼ିଲା, ପକ୍ଷ ବିସ୍ତାର କଲା, ଲକ୍ଷ୍ମୀ ନା ପ୍ରଭୁ ମୁଁ ପଡ଼ିଯିବି, ନା ମୋର ଦରକାର ନାହିଁ, ମୁଁ ଗରୁଡ଼ ଉପରେ ବସିବା ଦରକାର, ନା ନା ତମେ ଏତେ ବାଟ କେମିତି ତମେ ଯିବ। ତେଣୁ ପ୍ରଭୁ ନେଇକି ସେ କାଳନ୍ଦୀ ହ୍ରଦ ନିକଟରେ ଯାଇକି ପହଞ୍ଚେଇ ଦେଲେ, ଯେଉଁଠି କୁମ୍ଭୀରଟା ଧରିଛି ଗଜକୁ, ସେଇଠି ଟଣା ଅଟରା ହେଉଛନ୍ତି। ଆକାଶ ମାର୍ଗରୁ ଥାଇକି ଲକ୍ଷ୍ମୀ କହୁଛନ୍ତି, କହିଲା ପ୍ରଭୁ ଏ ଯେଉଁ ଗଜକୁ ଟଣା ଅଟରା ହେଉଛନ୍ତି, ତମେ ଯେତେ ଶୀଘ୍ର ପାର ଏ ଗଜଟା ଇଏ କୁମ୍ଭୀରକୁ ମାର, ମୋ ଗଜଟାକୁ ଉଦ୍ଧାର। କେତେ ସେ କେତେ ଦିନ ହେଲାଣି ସେ ଟଣା ଅଟରା ଚାଲିଛି, ପ୍ରଭୁ କ'ଣ ଏତେ ନିର୍ଦ୍ଦୟ, ତମେ ସେ ଯେତେ ଶୀଘ୍ର ପାର ଇଏ କୁମ୍ଭୀରଟାକୁ ମାର। କହିଲା ମୁଁ କାହିଁ ମାରିବି, ତାଙ୍କ ଭିତରେ ଟଣା ଅଟରା ହେଉଛନ୍ତି, ତମର ଏତେ କାହିଁ ଦୟା ଭାସି ଉଠୁଛି, ଦୟା ହେଉଛି। ନା ନା ମୋର ମୁଁ ଗଜକୁ ଭାରି ଭଲ ପାଏ, ସେ ମୋତେ ପଦ୍ମ ଫୁଲ ଦିଅନ୍ତି, ଗଜଲକ୍ଷ୍ମୀ ଯେତେବେଳେ ପଦ୍ମ ଫୁଲ ଦିଅନ୍ତି, ସେ ହାତୀକୁ ଭାରି ଭଲ ପାଆନ୍ତି ଲକ୍ଷ୍ମୀ। କହିଲା ମୋର ପ୍ରିୟ ହାତୀ, ମୋର ହାତୀଟାକୁ ସେ ମାରିଦେବ ପ୍ରଭୁ, ତମେ ଯେତେ ଶୀଘ୍ର ମାର ମାର। କହିଲା ତମ ହାତୀଟାକୁ ପ୍ରାଣରୁ ବଞ୍ଚେଇବା ପାଇଁ ତମେ କହୁଛ, ହଉ, ଆଉ ତମେ ମୁଁ କହୁଥିନି ଯେତେବେଳେ ତମେ କହୁଥିଲ ମୋର 6 ଦିନ ପରେ, ସେତେବେଳେ କହୁଥିଲ ଖାଲି ତମ ଭକ୍ତ ଜଣେ ଡାକୁଛି। କହିଲା ଇଏ ଭକ୍ତ ଜଣେ, ଆହୁରି ଭକ୍ତ ଅଛନ୍ତି ଡାକୁଛନ୍ତି, ତମେ ବସ। ତେଣୁ ତେଣୁ ଲକ୍ଷ୍ମୀ ଦେବୀ କହିଲେ, କହିଲା ହଁ ମୁଁ ତମ କଥାରେ ମାରିବି କୁମ୍ଭୀରଟାକୁ, ଆଉ ଗଜକୁ ମୁଁ ରକ୍ଷା କରିବି। ହଉ ତମରି କଥା ମୁଁ ମାରିଲି, ଗଜକୁ ରକ୍ଷା କଲି। ଏଠି ପୁଣି ନେଇଗଲେ ମୁର୍ଗୁଣିକି ପଡ଼ିଛି ସେଇ ସମୟରେ। ଘୋରା ବାନେ ମୁର୍ଗାଣୀକୁ ପଡ଼ିଥିଲା କଷଣ, ଆପଣ ହେ ଚକ୍ରଧାରୀ ରକ୍ଷା କଲ ଆପଣ, ଆହେ ନୀଳ ଶୈଳ। କହିଲା ଗଜକୁ ସିନା ଏଠି ଦେଖିଲ ମୁକ୍ତି ଦେଲି, ସେଠି ବା ହରିଣୀଟେ ଡାକୁଛି, ହରିଣୀଟେ ଡାକୁଛି, ବିପଦରେ ପଡ଼ିଛି, ବାଣୁଆ ଜଗିଛି, ଅଗ୍ନି ଗୋଟେ ପଟେ ଜଳୁଛି, ଜାଲ ଘେରେଇଛି, କୁକୁର ଗଣ୍ଡି 5ଟା ଦେଖ ସେ ଜଗି ରହିଛନ୍ତି ମାରିବା ପାଇଁ। ଏଠି କ'ଣ କରିବି ତମ ହରିଣକୁ? ନା ପ୍ରଭୁ ଯେତେ ଶୀଘ୍ର ଯାହା କର ଉପାୟ ଯେମିତି ହେଲେ ମୋ ହରିଣକୁ ବଞ୍ଚା। ତେଣୁ ସେତେବେଳେ ଆଉ କୋଲାଉଛ, ବାରମ୍ବାର କହୁଛ, ଖାଲି ଇଏ ଡାକିଲା ସିଏ ଡାକିଲା, ଡାକୁଛନ୍ତି କି ନାହିଁ କି? ଦେଖ ହରିଣଟା ମୋତେ ଡାକିଲା, ହେ ନୀଳ ଶୈଳ ହେ ରକ୍ଷା କର, ଆପଣ କେଉଁଠି ଅଛ? ଆଉ କୁରୁପତି ବେଳେ ଦ୍ରୌପଦୀ ଡାକୁଛି, ମୁଁ କାହାକୁ ରକ୍ଷା କରିବି? କ'ଣ ଦାନ କହିଲା ତମେ କହୁଛ? କହିଲା ହଉ, ଏକଥା ତମର ମନରେ ଯାଉଛ ବୁଝିଲେ। କହିଲା ପ୍ରଭୁ ଗରୁଡ଼ ତମ ଓଜନକୁ ବୋହୁଛି, ଆମେ 2 ଜଣ ହେଲେ। ଗରୁଡ଼ ପକ୍ଷୀଟିଏ, ଲକ୍ଷ୍ମୀ କହୁଛନ୍ତି ଗରୁଡ଼େ ପକ୍ଷୀଟିଏ, ତମ ଓଜନ କେତେ? 7 ଗୋଟି ପର୍ବତରୁ ଗରୁ ମୁଁ ଜାଣୁଛି, ତମ ଓଜନକୁ ସେ ବହୁଛି, ତମ ଓଜନ ବହିବା ସହିତ ମୋ ଓଜନକୁ ବି ବହିଲା। ଏ ଗରୁଡ଼ର କେତେ ଶକ୍ତି ଅଛି କି ବହୁଛି। କହିଲା ସେଇ ଓଜନ ମାପିବା ପାଇଁ ତ ମନ ମତେ ଚିନ୍ତା ଅଛି ନା, ମୁଁ କେତେ ଓଜନ ମୋତେ ମାପିବାକୁ କହୁଛ, ତମେ ଓଜନଟା କେତେ? ହଉ ତମକୁ ଓଜନ କରି ମୁଁ ମାପିକି ଦେଖେଇଦେବି ମୋ ଓଜନଟା କେତେ। ତେଣୁ ଲକ୍ଷ୍ମୀ ନାରାୟଣ ରହିଲେ। ଏଠି ଧର୍ମକୁ ଡକାଲା, ଧର୍ମ ନିକିତି ଆସିଲା। କହିଲା ମୁଁ ବସିବି, ତମେ ଓଜନ ମୋର ଓଜନଟା କେତେ ମାପିବ ତ? ଧର୍ମ ନିକିତି ବସିଲା, ଗୋଟିଏ ପଟରେ ନାରାୟଣ ବସିଲେ। କହିଲା ଲକ୍ଷ୍ମୀ ମୋ ଓଜନଟା ତମେ ଦେଖିବ ତ? ଯେତେ ପାହାଡ଼ ପର୍ବତ ଯେତେ ଆସିଲା, ସଚରାଚର 14 ବ୍ରହ୍ମାଣ୍ଡର ଯେତେ ଓଜନ ପଦାର୍ଥ ଆସିଲା ପକା ହେଲା, କିନ୍ତୁ ସବୁ ନାରାୟଣ ତଳକୁ ମାଡ଼ି ହେଉଛନ୍ତି, ସବୁ ଉପରକୁ ଉଠି ପଡ଼ୁଛି। ପାହାଡ଼ ପର୍ବତ ନଦୀ ନା ଯେତେ ଅଛନ୍ତି କୀଟ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଯେତେ ଦ୍ରବ୍ୟ ଆସିଲା ନିକିତିରେ ପଡ଼ିଲା। ପ୍ରଭୁ ତଳକୁ ମାଡ଼ି ହେଉଛନ୍ତି, ନିକିତିର ଉପରକୁ ଉଠିଲା। ଲକ୍ଷ୍ମୀ କ'ଣ କହୁଛନ୍ତି, ପ୍ରଭୁ ତମ କ'ଣ ଏତେ ଓଜନ, ତମର ଓଜନଟା କ'ଣ ଏତେ? ଆଚ୍ଛା, କହିଲା ତମ ଓଜନ କରିବା ପାଇଁ ଆଉ କ'ଣ ଅଛି? ମୁଁ ତ ଯେତେ ପକାଲା କିଛି ହେଲାନି। କହିଲା ରେ ଲକ୍ଷ୍ମୀ, ମୋ ଓଜନ ମାପିବାକୁ ହେଲେ ଜାଣିବ, ମୁଁ ଗୋଟେ କଥା କହିବି, ଗୋଟେ ତୁଳସୀ ପତ୍ରଟେ ଆଣ, ଗୋଟେ ତୁଳସୀ ପତ୍ରଟେ ଆଣ, ଗୋଟିଏ ପତ୍ର ଆଣିକି ଗୋଟିଏ ନିକିତିରେ ପକେଇ ଦିଅ, ମୁଁ ଗୋଟେ ନିକିତିରେ ବସୁଛି, ଦେଖିବା ତୁଳସୀ ପତ୍ର ଓଜନଟା କେତେ, ମୋର ଓଜନଟା କେତେ। ତେଣୁ ଲକ୍ଷ୍ମୀ କହିଲା ଏତେ ପଦାର୍ଥ ଆସିକି ପକା ହେଲା, ତୁଳସୀ ପତ୍ର କେତେ ଓଜନ, ସେ ତମକୁ ଓଜନ ନିକିତିରେ ତମକୁ ମାପ ସମାନ କରିବା ପାଇଁ ବସିଛ। କହିଲା ଆଣୁନା ଦେଖ କ'ଣ ଦେଖିବା। ଗୋଟେ ତୁଳସୀ ପତ୍ରଟେ ଆସିଲା, ଗୋଟିଏ ନିକିତିରେ ପଡ଼ିଗଲା, ଆଉ ଗୋଟେ କୃଷ୍ଣ ନାରାୟଣ ବସିଲେ, ସମାନ ହେଇଗଲା। କହିଲା ଦେଖିଲା ମୋର ଓଜନଟା କେତେ, କ'ଣ ମାପିଲ? କହିଲା ମୁଁ କୋଉଠି ଅଚଳ ମହାମେରୁ, କେତେବେଳେ ମୋର ତୁଳା, ମୋ ଓଜନଟାକୁ ମାପିବାର କାହାର ନାହିଁ, ଶକ୍ତି ନାହିଁ। ତମେ ମନ ମଧ୍ୟରେ ଯେଉଁ ଚିନ୍ତା କର, ଗରୁଡ଼ ମୋତେ ଧାରଣ କରିଛି, ଗରୁଡ଼ର ଶକ୍ତି ତମେ କି ଜାଣିଛ? ତା ଶକ୍ତି କି ମୁଁ ବହେ, ମୋ ଶକ୍ତି କି ସିଏ ବହେ, ମୁଁ ତାକୁ ଧରେ, ସିଏ ମୋତେ ଧରେ, ଆମେ ସମାନ। ତେଣୁ ଗରୁଡ଼ର କେତେ ଶକ୍ତି ମନ ମଧ୍ୟରେ କାହିଁ ଚିନ୍ତା କରୁଛ? ଲକ୍ଷ୍ମୀ ଦେବୀ କହିଲେ ଯଦି ତା ଶକ୍ତି ଗରୁଡ଼ ନଥାନ୍ତା, ମୁଁ ଅଚଳ ମହାମେରୁ, ଦେଖିଲ ତ ନିକିତିରେ ଦେଖିଦେଇଥିଲ କେତେ ପଦାର୍ଥ ଆସିଲା, ମୋତେ ଉଠେଇ ପାରିଲା? ତେଣୁ ଗରୁଡ଼ ମୋତେ ଯେତେବେଳେ ବହୁଛି, ଜାଣିବ ଯେ ଗରୁଡ଼ର କିଛି ଗୋଟେ ଶକ୍ତି ଅଛି, ପକ୍ଷୀ ଶାବକ ହେଲେ ତାର କିଛି ଶକ୍ତି ଅଛି, ସମାନ। ତେଣୁ ଗରୁଡ଼ କହିଲେ ହେ ଯେ ମୋର ବାହନ ହେବା ପାଇଁ ନାରାୟଣ କହିଲେ ନିଶ୍ଚୟ ତୋର ବାହନ ମୁଁ ହେଲେ ପିତବାସ, ନିଶ୍ଚୟ ତୋହର ବାହନ ହେଲେ ପିତବାସ, ନିଜ ସ୍ୱରୂପ ତୁମର ଧରି ଚକ୍ରଧର, ସଂଶୟ ମନରୁ ମୋର ତୁଟ ଦାମୋଦର, ତକ୍ଷଣେ ନିଜ ରୂପ ଧଇଲେ ଦେବରାଜ, ଶଙ୍ଖ ଚକ୍ର ଗଦା ପଦ୍ମ ସୋହେ ଚତୁର୍ଭୁଜା। ଗରୁଡ଼ କହିଲେ ମୋତେ ପ୍ରକୃତ ଦର୍ଶନ ଦିଅ, ତମେ କିଏ ସେ ବ୍ରାହ୍ମଣ ରୂପ ଧରି ତ ଆସିଛ, ତ ପ୍ରକୃତ ପରିଚୟ ଦେଲେ। ପ୍ରଭୁ ନାରାୟଣ ଚତୁର୍ଦ୍ଧା ମୂରତ ହେଇ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇଦେଲେ ଗରୁଡ଼କୁ। ସଂଶୟ ମନରୁ ମୋର ତୁଟ ଦାମୋଦର, ତତ୍କ୍ଷଣେ ନିଜ ରୂପ ଧଇଲେ ଦେବରାଜ, ଶଙ୍ଖ ଚକ୍ର ଗଦା ପଦ୍ମ ସୋହେ ଚତୁର୍ଭୁଜା, ଦେଖି କରି ଖଗବର ସନ୍ତୋଷ ହୋଇଲା, ପ୍ରଭୁ ପାଦେ ପଡ଼ି କୋଟି ନମସ୍କାର କଲା, ବୋଇଲେ ଜୀବନ ମୋର ହୋଇଲା ସୁଫଳ, ମୋହର ପିଠିରେ ବସ ଆଦି ମୂଳ। ଗରୁଡ଼ ଗଲା, ମୁଁ ପ୍ରଭୁକୁ ବହିଥିଲି, ପ୍ରଭୁ ଏବେ ମୋ ପିଠିରେ ତମେ ଆସ ବସ। ସର୍ବଦା କାଳେ ତୋର ହେଲେ ମୋହି ଦାସ, ନିଜ ପୁରକୁ ତୁମ୍ଭର ଚାଲ ପିତବାସ। ଶୁଣିକରି ନାରାୟଣ ସନ୍ତୋଷ ହୋଇଲେ, ପକ୍ଷୀରାଜ ହେଲୁ ବୋଲି ଶାଢ଼ୀ ବାନ୍ଧି ଦେଲେ। ଦେଖିକରି ଦେବତାଏ ସାଧୁ ସାଧୁ କଲେ, ବୈନ୍ୟତ ପୃଷ୍ଟି ହରି ବିଜୟ କରିଲେ। ପ୍ରଭୁ ବୈନ୍ୟତୟ ଗରୁଡ଼, ଗରୁଡ଼ ପିଠି ଉପରେ ବସି ବୈକୁଣ୍ଠପୁରକୁ ଗଲେ। ଲକ୍ଷ୍ମୀ ଆଧାର ଆଣିକି ଦେଲେ। ଲକ୍ଷ୍ମୀ ଲକ୍ଷ୍ମୀ ମା ହାତରୁ ଆଧାର ଖଇଲା ଯେ ଗରୁଡ଼, ସବୁ ଭୋକ ତୃଷା ସବୁ ଶାନ୍ତି ପାଇଗଲା। ତେଣୁ ଲକ୍ଷ୍ମୀ ଯେତେବେଳେ ମା ଧନଦାତ୍ରୀ ଅନ୍ନଦାତ୍ରୀ, ସେ ଯେତେବେଳେ ଗରୁଡ଼କୁ ଦେଲେ, ଗରୁଡ଼ର ନା ତାର ଉଦର ପୂରଣ ହେଇଗଲା, ଆଉ ପୁରିଗଲା, ଆଉ ଭୋକ ଆଶା ତୃଷ୍ଣା ଆଉ ନାହିଁ। ମାଙ୍କ ଠାରୁ ସେ ପ୍ରତିଦିନ ଖାଏ, ଲକ୍ଷ୍ମୀଙ୍କ ଠାରୁ ଆଧାର ଖାଦ୍ୟ ଖାଏ। ଆଉ ସିଏ ଲକ୍ଷ୍ମୀ ନ ଦେଇଥିଲେ ତାହା ପେଟ କେହି ପୁରେଇ ପାରିନଥାନ୍ତେ। ବିଷ୍ଣୁଙ୍କୁ ପୃଷ୍ଠେ ବସାଇ ଉଡ଼ିଲା ଗଗନ, ବେନି କୋଟି ସୂର୍ଯ୍ୟ ପାହ୍ୟ ବିରାଜେ କିରଣ। ରମ୍ୟକ ଦୀପରେ ଯାହିଁ ପ୍ରବେଶ ହୋଇଲେ, ନାରାୟଣଙ୍କ ସନ୍ଧେ ଗରୁଡ଼ ରହିଲେ। ଦେଖିଲେ ସେ ପୁରା ଗୋଟିଏ ରତ୍ନରେ ନିର୍ମିତ, ଦକ୍ଷିଣ ପରମ ତୋଷ କଶ୍ୟପର ସୁତ। ବୈକୁଣ୍ଠ ପୁର ଯେତେବେଳେ ଗରୁଡ଼ ପହଞ୍ଚିଗଲା, ଦେଖିଲା ସେ ପୁରଟି ଗୋଲକ ଧାମଟି ରତ୍ନମୟ ପୁର। ଗରୁଡ଼ କହିଲା, ମୁଁ ଆଜି ଭଲ ବାସସ୍ଥାନ ଗୋଟେ ପାଇଗଲି, ମୁଁ ଆଜି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରହିବି। ଦକ୍ଷିଣେ ପରମ ତୋଷେ କଶ୍ୟପଙ୍କ ସୁତ, ରମ୍ୟକ ଦୀପେ ନାଗେନ୍ଦ୍ରନୁ ଡାଳେ ଥୋଇ କ୍ଷୀର ସମୁଦ୍ରେ ରହିଲା ଗୁପତେ ହୋଇ। ସେ ଡାଳଟି ପାରିଜାତ ବୃକ୍ଷ ପାଲଟିଲା, କ୍ଷୀର ସମୁଦ୍ର ମନ୍ଥନୁ ସେ ଜାତ ହୋଇଲା। ଅନନ୍ତ ସେଜ ଶୟନେ କଲେ ଭଗବାନ, ସ୍ୱର୍ଣ୍ଣାସନେ କର ଯୋଡ଼େ ବସିଲେ ସୁବର୍ଣ୍ଣ। ଏଠି ରାଜା ପୁଛିଲେ କେମନ୍ତେ ସହିଲା ତା ଭାର, ବିନତା ସୁତ ଦୁର୍ଭାଗା ଅଟେ ମହାବୀର। ନାରଦ ବୋଇଲେ ସେ ଶ୍ରୀହରିଙ୍କର ସ୍ଥାନ, ଗରୁଡ଼ ଭାରା ସହିଲା। ତେଣୁ ହେ ରାଜନ ପତ୍ର ମଧ୍ୟେ ତୁଳସୀ ଯେ, ଫଳ ମଧ୍ୟେ ଧାନ, ସ୍ତ୍ରୀଙ୍କ ମଧ୍ୟରେ ରାଧା। କହିଲା ପତ୍ର ମଧ୍ୟରେ ତୁଳସୀ, ତାର ଓଜନ କେହି ମାପ କରିପାରିବନି। ଫଳ ମଧ୍ୟରେ ଧାନ, ଯେତେ ଫଳ ଅଛି ସମସ୍ତଙ୍କୁ ଶ୍ରେଷ୍ଠ ହେଲା ଧାନ। ସ୍ତ୍ରୀମାନଙ୍କ ମଧ୍ୟରେ ସତୀ ଶିରୋମଣି ମା ରାଧା ଦେବୀ, ଯାହା ନାଁରେ ଡିଣ୍ଡିବା ନାଗରା ବାଜେ, କିନ୍ତୁ ରାଧାରାଣୀ ହେଉଛନ୍ତି ପ୍ରକୃତି ରୂପିଣୀ ମା ରାଧା। ସ୍ତ୍ରୀଙ୍କ ମାନେ ରାଧା, ପୁରୁଷ ଭଗବାନ। ରାଧାରାଣୀଙ୍କର ପୁରୁଷ କିଏ? ଭଗବାନ କୃଷ୍ଣ, ସେ ହେଉଛନ୍ତି ଭଗବାନ, ଭଗବାନ କୃଷ୍ଣ। ସ୍ତ୍ରୀମାନଙ୍କ ମଧ୍ୟରେ ତାଙ୍କ ପୁରୁଷ ହେଉଛନ୍ତି ଭଗବାନ। ସେ କୃଷ୍ଣ ଭଗବାନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆ ଗରୁଡ଼ ଭାରା ସଇଲା, ତେଣୁ ହେ ରାଜନ ଆନପୁର ବହିବାକୁ ତାକୁ କିଏ ସମର୍ଥ? ସେ ପୁର ରହିଲା ତହିଁଛନ୍ତି ପଦ୍ମ ନେତ୍ର। ଆବର ଶାନ୍ତ ମୂରତି ଧରି ଖଗ ସାଇଁ, ନିଶ୍ଚଳ ନାରାୟଣକୁ ବସିଲା ସାଇଁ। ଗରୁଡ଼ ଯେ ଯେତେବେଳେ ତାର ପରାକ୍ରମ ଥିଲା, ତା ଭାରା କେହି ସହିପାରୁନଥିଲେ, ଉଡ଼ି ବୁଲୁଥିଲା, ସମସ୍ତେ ଭୟଭୀତ ହେଇଥିଲେ, ସର୍ପକୂଳ ଠାରୁ ଯେତେ ଥିଲେ। ଆଜି ପ୍ରଭୁଙ୍କର ଲୟ କରି ଧ୍ୟାନରେ ବସି ଯାଇଛନ୍ତି ଗରୁଡ଼। ଦେଖ ମହାବୀର, ଗରୁଡ଼ ମହାବୀର ବସି ଯାଇଛନ୍ତି ଧ୍ୟାନରେ, ସେ ପ୍ରଭୁଙ୍କର ଧ୍ୟାନ କରି ବସି ଯାଇଛନ୍ତି। ସେ ଗରୁଡ଼ ପଛରେ ଦର୍ଶନ ନ କଲେ କଳା ଶ୍ରୀମୁଖକୁ ତମର ଦର୍ଶନ ନାହିଁ। ଆଗେ ତାକୁ ଦର୍ଶନ କରିବା ପୂର୍ବରୁ ତା ପଛପଟକୁ ଯିବ, ଆଗାମୀ ଦର୍ଶନ ନାହିଁ। ନିଶ୍ଚଳେ ନାରାୟଣକୁ ବସିଲା ଧ୍ୟାୟୀ। କହୁଛନ୍ତି, ହେ ନାରଦ, ଶୁଣ ନୃପବର, କହିଲା ଗୁରୁତର ଏଇ ଜନ୍ମ ସମାଚାର। ଶୁଣିକରି ସନ୍ତୋଷ ହେଲେ ମହିପାଳ, ଗରୁଡ଼ ପାଦ ନମଇ ବିପ୍ର କାମ ପାଳ, ବିପ୍ର କାମ ପାଳ। ଗରୁଡ଼ ପାଦ ନମଇ ବିପ୍ର କାମ ପାଳ, ଶୁଣିକରି ସନ୍ତୋଷ ହେଲେ ମହିପାଳ। ଇତି ଶ୍ରୀମତ୍ସ୍ୟ ପୁରାଣେ ନାରଦ ଇନ୍ଦ୍ରଦ୍ୟୁମ୍ନ ସମ୍ବାଦେ ଗରୁଡ଼ ପିନାମହ ବୋଲ ସର୍ବି ବୋଲାନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବି ବୋଲାନନ୍ଦ କବାର ହରି ହରି ବୋଲ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନା। ନନା, ଆଧ୍ୟାତ୍ମିକ ଜ୍ଞାନର କଥା